ବାବା। ଆଜି କୁମା ନଦୀରୁ ଧରି ଦେଇଛି। କେତେ କୁମା, ଓଜନ କେତେ? 6 କିଲେ। 6 କେଜି? ହଁ। ଆଜି ଧରିଛି 6 କେଜି। ସେଦିନ 8 କିଲୋ, ଆଜି 6 କିଲୋ, ନୁହଁ? ଆଜି କମିଗଲା। ହଉ, ଆଣ। ଆଜି ପାଣି ପିଇନି। ଆଜି ପାଣି ପିଇନି କୁମା। କୋଉଠି ଅଛୁ ଭାଇ? ଆମ ମାଛ କଟାଳି ବସିଗଲେ ମାଛ କାଟିବାକୁ। ଆସନି, ମାଛ ନେଇଯିବା। ମାଛ କଟାଳି ମାଛ କାଟିବାକୁ ବସିଗଲେ। ତାପରେ ଏତେ ଆଉ ନିଦ ହବନି, ହେଲା, ପୁରା ନିଦ ହବାର ନାହିଁ। ମାଛ ବାବା, ମୁଁ ଉଠେଇ କାଟି ପାଇଲିନି ଏକୁଟିଆ। ତୁ କିନ୍ତୁ ଶୋଇପଡିବୁ। କାଟି ରଖ, ଶୁଖୁଆ କରିବା। ଏଥିରେ ତତେ ନିଦ ହବ। କାଟି ଶୁଖୁଆ କରି ଖାଇଦବୁ ନା ଆଉ କଣ କରି ଖାଇଦବୁ ନା? କାଟିବା ରଖିଥିଲି ବୋଉ। ହଁ ବା, 6 କିଲୋ ଗୋଟେ ପଇଲା। ଆଜି କିଏ ଧରିଲା? ବୁର, ଆଜି କିଏ ଧରିଦବ? ମୁଁ ତ ଯାଇ ମାଛ ଉଠେଇକିରି କାଟି ପାରୁନି କଟାଳି ଏଇଥିରେ। କମିକି ଥାଏ, ଏକାଥରେ ଯାଏ। କର ଦି ଜଣ, ଗୋଟେ ଗୋଟେ ମାଛକୁ ଦି ଜଣ ଧରି କାଟୁଛନ୍ତି। କୁମା, ଗୋଟେ ମାଛକୁ ତିନି ଜଣ ଧରି କାଟୁଛନ୍ତି। ଗାଲି ଭିତରେ ପଶିଗଲାଣି। କୁମା, କୁମା ଯେତିକି ଫୋଟରେ ଗାଲି କାଢୁଛି, ସେ ବୋଧେ ଆଉ ମାନେ ଥରିଲାଣି। କୁମା ଦେଖେଇ, କୁମା ସେଦିନ ମୁଣ୍ଡ ଧରିଥିଲା, ଆଜି ମୁଣ୍ଡ ହଉଛି? ସେଦିନ ଭଳିଆ ମୁଣ୍ଡ ହଉନି, ନୁହଁ? ମୁଣ୍ଡ ଦି ଫାଳ ହେଇଥିଲା। ମୁଣ୍ଡ ଦି ଫାଳ କରୁଛି। ଏତେ ବଡ ହେଲାଣି, ମାନେ ମୁଣ୍ଡ ବି ଦି ଫାଳ କରିପାରୁନି ସେ। କରିଦବ। କୁମା, କୁମା, ଆ ଜଲ୍ଦି ଆ, ଦି ଫାଳ ହେଇଗଲା ମୁଣ୍ଡ। ଧୋଇ ଦେ, ଧୋଇକି ଏକାଥରେ ପକେଇ ଦେ। ଆରେ, ଏଇଥିରେ କଣ? ଏଇ ଏଇଟା ନେଇଯା, ପିଣ୍ଟୁ ଦେଇଦେବୁ। ଫାଇନାଲ କଟା ସଇଲା। ବର୍ତ୍ତମାନ କୁମା ଜରି ଧରି ଚାଲି ଆଇଲେ। ପୁରା ହାତ ନ ଦେଇଦେବୁ। କୁମା ବର୍ତ୍ତମାନ ଜରି ଧରି ଗାମଛା ପାଲଟି ଗଲୁ ତ। ଆଉ ତାକୁ ଏଇଟା କାଟୁନୁ, ସେ ବମ୍ବିକି ନେଇକି। କାଟିବ କିଏ ତାକୁ? ଆଉ ତୁ ତା ସିଏ କଣ କରିବ କି? ଜଗା ବନ୍ଧୁ ପାଇଁ କର। ରାଜସ୍ଥାନ ବୋଲର ପଡୁ, ଦେଖିବୁ। ଏତେ କାଇଁ ହଉଛି? ରାଜସ୍ଥାନ ବୋଲର ପଡୁ, ଗୁଜୁରାଟ ହରେଇଦେଲା। ସିଏ ଏଟା ଇଏ କି ନା।